ओम सन्ति आजीरो महावक्य 93 2021 मधुर संतान माने चुप रही मध्य बहुत भला गुण तुमे चुप रही बाबाको मनै पकाई चाल तबे बहुत रोजगारी जमा होई छबो प्रश्न किउ कथा कर्म सन्यासर र प्रतिकठे जहाँ कि तुमे ଉତ୍ତର ଡ୍ରାମାରେ ଥିଲେ କରିନେବି ବାବା କହୁଛନ୍ତି ଏହା ତ କର୍ମ ସନ୍ନ୍ୟାସ ହୋଇଗଲା ତୁମକୁ କର୍ମ ତ ନିଶ୍ଚିତ କରିବାକୁ ହେବ ବିନା ପୁରୁଷାର୍ଥରେ ତ ପାଣି ମଧ୍ୟ ମିଳିପାରିବ ନାହିଁ ସେଥିପାଇଁ ଡ୍ରାମା କହି ଛାଡ଼ିଦେବାର ନାହିଁ ନୂଆ ରାଜଧାନୀରେ ଯଦି ଉଚ୍ଚ ପଦ ପାଇବାର ଅଛି ତେବେ ଖୁବ୍ ପୁରୁଷାର୍ଥ କର ଓମ୍ ଶାନ୍ତି प्रथमे प्रथमे पि सावधानी मलु बाबा बादन मने पका सम्पत्ति अर्थात स्वर्ग दुनियाँको मन पका मनमनाभव यही शब्द व्यासदेव हिँड लेखिचन बाबा संस्कृत त बहुत सहज शब्द बुझाइ बाबा त हिन्दीले हिँड बुझाइ पिउँदै ए वर्षाको मन पका बहुत सहज शब्द हे पाने मते मने पका ଲକିକ ପିତା ଏଭଳି କହିବେ ନାହିଁ ଯେ ପିଲାମାନେ ମୋତେ ମନେ ପକାଅ ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ ଯେ ଆତ୍ମିକ ପିତା ଆମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ବାରମ୍ବାର ପିଲାମାନଙ୍କୁ କହିବେ ଯେ ତୁମେମାନେ ମୋତେ ମନେ ପକାଅ ଏହା ଶୋଭା ପାଉ ନାହିଁ ଯେବେକି ପିଲାମାନେ ଜାଣିଛନ୍ତି ଆମର କର୍ତ୍ତବ୍ୟ ହେଲା ବାବାଙ୍କୁ ମନେ ପକାଇବା ଯାହାଦ୍ୱାରା ବିକର୍ମ ବିନାଶ ହେବ ତେଣୁ ପିଲାମାନଙ୍କୁ ନିରନ୍ତର ବାବାଙ୍କୁ ମନେ ପକାଇବାର ଚେଷ୍ଟା କରିବାକୁ ହେବ ବର୍ତ୍ତମାନ ତ କେହି ବି ନିରନ୍ତର ସ୍ମରଣ କରିପାରିବେ ନାହିଁ ସେଥିପାଇଁ ସମୟ ଲାଗିବ ବ୍ରହ୍ମାବା ମଧ୍ୟ କହୁଛନ୍ତି ମୁଁ ମଧ୍ୟ ନିରନ୍ତର ସ୍ମରଣ କରିପାରୁନାହିଁ ସେଭଳି ଅବସ୍ଥା ତ ଶେଷ ସମୟରେ ହିଁ ହେବ ତୁମମାନଙ୍କୁ ପ୍ରଥମେ ବାବାଙ୍କୁ ସ୍ମରଣ କରିବାର ପୁରୁଷାର୍ଥ ହିଁ କରିବାକୁ ହେବ ଶିବ ବାବାଙ୍କଠାରୁ ବର୍ଷା ମିଳୁଛି ଏହା ଭାରତବାସୀମାନଙ୍କର ହିଁ କଥା ଏଠାରେ ତ ଦୈବୀ ରାଜଧାନୀର ସ୍ଥାପନା ହେଉଛି ଅନ୍ୟ ଯେଉଁ ଧର୍ମସ୍ଥାପକମାନେ ନିଜ ଧର୍ମସ୍ଥାପନା କରନ୍ତି ସେଥିରେ କୌଣସି କଷ୍ଟ ନଥାଏ କାରଣ ସେମାନଙ୍କ ପଛେ ପଛେ ତାଙ୍କ ଧର୍ମର ଆତ୍ମାମାନେ ପରମଧାମରୁ ଆସିବାକୁ ଲାଗିଯାଆନ୍ତି ଏଠାରେ ତ ଯେଉଁମାନେ ଦେବୀ ଦେବତା ଧର୍ମର ଆତ୍ମା ସେମାନଙ୍କୁ ଜାଗ୍ରତ କରିବାକୁ ପଡ଼ୁଛି ସେଥିପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଗୀତା ଭାଗବତ ଆଦି ଶାସ୍ତ୍ରମାନଙ୍କରେ ମଧ୍ୟ ଏକଥା ନାହିଁ ଯେ ଭଗବାନ ରାଜଧାନୀ ସ୍ଥାପନ କରିବାକୁ ଆସନ୍ତି ଗୀତାରେ ଲେଖାଯାଇଛି ଯେ ପାଣ୍ଡବମାନେ ପାହାଡ଼ ଉପରକୁ ଚାଲିଗଲେ ପ୍ରଳୟ ହୋଇଗଲା ଆଦି ଆଦି ବାସ୍ତବରେ ଏଭଳି କିଛି କଥା ନାହିଁ ତୁମେମାନେ ଏବେ ଭବିଷ୍ୟତ ଏକୋଇଶ ଜନ୍ମ ପାଇଁ ପାଠ ପଢ଼ୁଛ ଅନ୍ୟ ସବୁ ସ୍କୁଲ ମାନଙ୍କରେ ଏହି ଦୁନିଆ ପାଇଁ ହିଁ ପାଠ ପଢ଼ିଥାନ୍ତି

ગાયન સમસ્તર સદગતિદાતા કેવળ જણે તણુ સે સબુ અર્થ હોઈ બાબા આસી સાધના કરી ચાલી બ્રહ્મરે લીન હોવા સાધના અથાર્થ અટે વાસ્તવને લીન તો કેહિ હુ બ્રહ્મ મહત્વ તો કોણસી ભગવાન નુ હેલા ભૂલ કથા મિથ્યા ખાડે સમથ્યા ସତ୍ୟ ଖଣ୍ଡ ଅର୍ଥାତ୍ ସତ୍ୟ ଯୁଗରେ ସମସ୍ତେ ସତ୍ୟ ହିଁ କହିଥାନ୍ତି ତୁମେ ଜାଣିଛ ଯେ ସତ୍ୟ ଖଣ୍ଡ ଭାରତରେ ଥିଲା ଯାହାକି ଏବେ ମିଥ୍ୟା ଖଣ୍ଡ ହୋଇଯାଇଛି ବାବା ମଧ୍ୟ ଭାରତରେ ହିଁ ଆସୁଛନ୍ତି ଶିବ ଜୟନ୍ତୀ ପାଳନ କରୁଛନ୍ତି ସତ କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଶିବ ବାବା ହିଁ ଆସି ଭାରତକୁ ସତ୍ୟ ଖଣ୍ଡରେ ପରିଣତ କରିଥିଲେ ସେମାନେ ଭାବୁଛନ୍ତି ଯେ ଶିବ ତ ଆସନ୍ତି ହିଁ ନାହିଁ କାରଣ ସେ ନାମ ରୂପରୁ ଅଲଗା ତାଙ୍କର ଯେଉଁ ମହିମାରା ଗାୟନ କରୁଛନ୍ତି ପତିତ ପାବନ ଜ୍ଞାନର ସାଗର ତାହା ତ କେବଳ ଶୁଆ ଭଳି କହିଦେଉଛନ୍ତି ଏକଥା ବାବା ହିଁ ଆସି ବୁଝାଉଛନ୍ତି କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି କହୁଛନ୍ତି କୃଷ୍ଣ ହିଁ ଆସି ଗୀତା ଶୁଣାଇଥିଲେ ଶିବ ଜୟନ୍ତୀ ବିଷୟରେ କାହାକୁ ବି ଜଣା ନାହିଁ ଯେ ଶିବ ଆସି କ'ଣ କରିଥିଲେ ଆସିବେ ମଧ୍ୟ କିପରି ଯେବେକି କହୁଛନ୍ତି ନାମ ରୂପରୁ ଅଲଗା ବାବା କହୁଛନ୍ତି ମୁଁ ହିଁ ଆସି ପିଲାମାନଙ୍କୁ ବୁଝାଉଛି ପୁଣି ଏହି ଜ୍ଞାନ ପ୍ରାୟ ଲୁପ୍ ହୋଇଯାଉଛି ବାବା ନିଜେ କହୁଛନ୍ତି ଯେ ମୁଁ ହିଁ ଆସି ଭାରତକୁ ପୁନର୍ବାର ସ୍ୱର୍ଗରେ ପରିଣତ କରୁଛି କେହି ତ ପତିତ ପାବନ ହୋଇଥିବେ ନା ମୁଖ୍ୟ ହେଲା ଭାରତର କଥା ଭାରତ ହିଁ ପତ ଅଟେ ପତିତ ପାବନକୁ ମଧ୍ୟ ଭାରତରେ ହିଁ ଡାକୁଛନ୍ତି ନିଜେ କହୁଛନ୍ତି ସାରା ବିଶ୍ୱରେ ଏବେ ସୈତାନର ରାଜ୍ୟ ଚାଲିଛି ବୋମା ଆଦି ତିଆରି କରି ଚାଲିଛନ୍ତି ଏସବୁ ଦ୍ଵାରା ବିନାଶ ହିଁ ହେବ ବିନାଶ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି ସେମାନେ ଯେପରି ରାବଣ ରାଜ୍ୟ ସେହିପରି ହୋଇ ସେମାନେ ଯେପରି ରାବଣ ରାଜ୍ୟ ପ୍ରେରିତ ରାବଣ ଦ୍ୱାରା ପ୍ରେରିତ ହୋଇ କରୁଛନ୍ତି

তুমি মানে শত্রুপ্রধান লা এবার আতমারে আত্ম মিশি যাই তাহা যোগ দ্বারা হি বাহার এখন যোগর যাত্রা পতিত মুন মতে মনে পকাইলে তোমার বিকর্ম বিনাশ হব তে যোগ অগ্নি কুহযি সুনা নিয় পোড়ি সে খাদ্য বাহারে

ମଧ୍ୟ ବୁଝାଇବାକୁ ହେବ ପ୍ରଥମେ ପ୍ରଥମେ ପଚାରିବାକୁ ହେବ ଯେ ଗୀତାରେ ଯାହା କୁହାଯାଇଛି କେବଳ ମୋତେ ମନେ ପକା ଏକଥା କିଏ କହୁଛ କହିଛନ୍ତି ସେମାନେ ଭାବୁଛନ୍ତି କୃଷ୍ଣ ହିଁ କହିଛନ୍ତି କିନ୍ତୁ ତୁମେମାନେ ଜାଣିଛ ଯେ ଭଗବାନ ନିରାକାର ଅଟନ୍ତି ତାଙ୍କଠାରୁ ହିଁ ଶ୍ରେଷ୍ଠ ମତ ମିଳୁଛି କାରଣ ପରମ୍ପିତା ପରମାତ୍ମା ହିଁ ସର୍ବଶ୍ରେଷ୍ଠ ଅଟନ୍ତି ତେଣୁ ନିଶ୍ଚିତ ଭାବରେ ତାଙ୍କର ମତ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ହେବ ନା ସେହି ଜଣଙ୍କର ଶ୍ରୀମତ ଆଧାରରେ ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ ଗୀତାର ଭଗବାନ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ କୁହାଯାଇଛି ଯେ କିନ୍ତୁ ମନୁଷ୍ୟ ପୁଣି ଶରୀରଧାରୀ ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଇଛନ୍ତି કિંતુ એથીરે કેણુ એ પ્રમાણિત નિશ્ચિત કેઉંઠી ભૂલ રહી છે તુમે બુજુ છે જે મનુષ્ય માનક બુદ્ધિ રે બહુત ભૂલ ધારણા રહી છે હી શીખાઈ એ સેહી પતિત પાવન અટાંતુ સૌ બુલ ગુડિક રહી તા ઉપર અધિક ધ્યાન દેવા દરકાર પ્રથમતઃ ઈશ્વર કો ને સર્વ્યાપી કહ્યા ગીતા રા ભગવાન કૃષ્ણ કો કહીવા કલ્પરા આયુષ લક્ષ લક્ષ વર્ષ કહીવા ଏସବୁ ହେଲା ବହୁତ ବଡ଼ ଭୁଲ କଳ୍ପ ତ ଲକ୍ଷ ଲକ୍ଷ ବର୍ଷର ହୋଇପାରିବ ନାହିଁ ପରମାତ୍ମା ମଧ୍ୟ ସର୍ବବ୍ୟାପୀ ହୋଇପାରିବେ ନାହିଁ କହୁଛନ୍ତି ସେ ପ୍ରେରଣା ଦ୍ଵାରା ସବୁ କିଛି କରୁଛନ୍ତି କିନ୍ତୁ ନୁହେଁ ପ୍ରେରଣା ଦ୍ଵାରା କ'ଣ ସୃଷ୍ଟିକୁ ପାଳନ କରିଦେଇ ପାରିବେ ଏଠାରେ ତ ବାବା ସମ୍ମୁଖରେ ବସି ବୁଝାଉଛନ୍ତି ଯେ କେବଳ ମୋତେ ମନେ ପକାଅ ପ୍ରେରଣା ଶବ୍ଦ ସମ୍ପୂର୍ଣ୍ଣ ଭୁଲ ଯଦି କୁହାଯାଇଛି ବ୍ରହ୍ମାଙ୍କର ସନ୍ତାନ ଯଦିଓ କୁହାଯାଇଛି ଶଙ୍କରଙ୍କର ପ୍ରେରଣା ଦ୍ୱାରା ବୋମା ଆଦି ତିଆରି କରୁଛନ୍ତି କିନ୍ତୁ ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି ଯଦି ଯଜ୍ଞରୁ ହିଁ ବିନାଶର ଜଳା ପ୍ରଜ୍ଵଳିତ ହୁଏ ଶିବ ବାବାଙ୍କର ବାସ୍ତବରେ ଏହି ଯଜ୍ଞରୁ ବିନାଶ ଜଳା ବାହାରିଥିଲା ବାସ୍ତବରେ କେହି ପ୍ରେରଣା ଦେଉନାହାନ୍ତି ଏମାନେ ତ ବିନାଶ ପାଇଁ ନିମିତ୍ତ ହୋଇଛନ୍ତି

ଲକ୍ଷ୍ମୀ ନାରାୟଣୀ ପୁନର୍ବାର ବ୍ରହ୍ମା ସରସ୍ୱତୀ ହେଉଛନ୍ତି ଏକଥା ମଧ୍ୟ ବାବା ବୁଝାଅଛନ୍ତି ଯେହେତୁ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି ତେଣୁ ବ୍ରହ୍ମାଙ୍କୁ ବଡ଼ ବୋମା ବା ମା କୁହାଯାଇଛି ସିଏ ଅର୍ଥାତ୍ ଜଗଦମ୍ବା ପୁଣି ସେମାନଙ୍କର ପାଳନ କରିବା ପାଇଁ ନିମିତ ହୋଇଛନ୍ତି ଜ୍ଞାନର କଳସ ମାତାମାନଙ୍କୁ ଦିଆଯାଉଛି ସବୁଠାରୁ ବଡ଼ ବିନା ସରସ୍ୱତୀଙ୍କୁ ରଖାଯାଉଛି ସିଏ ସବୁଠାରୁ ତୀକ୍ଷ୍ଣ ମଧ୍ୟ ଅଟନ୍ତି ବାକି ବିଣା ବା ବାଜା ଆଦି କିଛି ନାହିଁ ସରସ୍ୱତୀଙ୍କର ଜ୍ଞାନ ମୁରଲୀ ବହୁତ ସୁନ୍ଦର ଥିଲା ତାଙ୍କର ମହିମା ମଧ୍ୟ ଭଲ ଥିଲା ଦେବୀମାନଙ୍କର ନାମ ଥିଲା ବହୁତ ଲେଖି ଦେଖିବ ବହୁତ ଲେଖି ଦେଇଛନ୍ତି ଦେବୀମାନଙ୍କର ପୂଜା ମଧ୍ୟ ବହୁତ ହେଉଛି ତୁମେ ଏବେ ଜାଣୁଛ ଯେ ଆମେ ହିଁ ପୂଜା ହେଉଛୁ ପୁଣି ପୂଜାରୀ ହୋଇ ନିଜର ହିଁ ପୂଜା କରିବୁ એબે આમી બ્રાહ્મણ પોણી પુણી અમે પૂજ્ય દેવી દેવતા હોયું જથા રાજારાણી તથા પ્રજા નામ બહુ હું છે જે પાઠ ભક્તિ પાઠ અન્ય જાણુ પૂજ્ય પૂજારી બાબા તો સર્વદા પૂજ્ય જે સૂર્યવંશી દેવી દેવતા ને પૂજારી ભક્ત હોય બાબા નિ પૂજ્ય એજે હિ પૂજારી વિષય બહુ ભલ ભાવે બુઉંચ વિના ચિત્ર કાહુ બુજાઈ પાર્વ ભારતવાસી હું ચઢુચર હિં ચૌરાશી જન્મ હોય છે આમે પૂજ્ય ને પૂજારી हमसो सो हमरे अर्थ को मध्य तुम्हें मैने जानू आत्मा के परमात्मा परमात्मापर नाही हम सोर अर्थ कौन अर्थ ही पूजा एवं पूजारी भारतवासी अगधर्म पूजारी हो न था तुम्हें सूर्यवंशी चंद्रवंशी हो तुमको ज्ञान सगर तुमको ज्ञान केवरे मिल जाए हम अर्थात सो देवी देवता थिले हम आत्मा निर्वाण धाम रे निवासी थिलु यही चक्र घोरी चली छे जते बेले दुख समको को आसी जाउ छी सेते बेले बाबा को समस्ते मन्य पकाउ छंती बाबा को छंती मु दुख समरे ही आसी सृष्टि को परिवर्तन करू छी ए परिनोई की संपूर्ण न दुनिया संरचना करू

ତାହା ବି ତାହା ବି ହେବ ପ୍ରଥମେ ପୁରୁଷାର୍ଥ କରିବାକୁ ପଡ଼ିଥାଏ ପୁଣି କୁହାଯାଏ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ପୁରୁଷାର୍ଥ କରିଥିଲ ସର୍ବଦା ପୁରୁଷାର୍ଥକୁ ବଡ଼ ରଖାଯାଇଛି ପ୍ରାରବ୍ଧକୁ ଦେଖି ବସିଥିବା ଉଚିତ ବସିଥିବା ଉଚିତ ନୁହେଁ ପୁରୁଷାର୍ଥ ବିନା ପ୍ରଲବ୍ଧ ମିଳିପାରିବ ନାହିଁ ପୁରୁଷାର୍ଥ ନ କଲେ ପାଣି ମଧ୍ୟ ପିଇପାରିବେ ନାହିଁ କର୍ମ ସନ୍ନ୍ୟାସ ଅକ୍ଷରେ ହିଁ ଭୁଲ ଅଟେ ବାବା କହୁଛନ୍ତି ଗୃହ ବ୍ୟବହାରରେ ମଧ୍ୟ ରୁହ ବାବା ସମସ୍ତଙ୍କୁ ତ ଏଠାରେ ଅର୍ଥାତ୍ ଆବୁରୁ ଆବୁରେ ରଖିବେ ନାହିଁ ଶରଣାଗତି ମଧ୍ୟରେ ମଧ୍ୟ ଜୟାନ୍ ରହିଛି ଭଟି ଅର୍ଥ ସାଙ୍ଗଠନିକ ଯୁଗ ହେବାର ଥିଲା କାରଣ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା ତେଣୁ ବାବାଙ୍କ ପାଖରେ ଶରଣ ନେଇଥିଲେ ଶରଣ ତ ଦେବାକୁ ପଡ଼ିବ ନା ଶରଣ ତ କେବଳ ପରମ୍ପିତା ପରମାତ୍ମାଙ୍କ ଦ୍ଵାରା ଶିବ ବାବା ପରମାତ୍ମାଙ୍କ ନିକଟରେ ନିଆଯାଇଥାଏ ଗୁରୁ ଆଦିଙ୍କ ନିକଟରେ ଶରଣ ନିଆଯାଏ ନାହିଁ ଯେତେବେଳେ ମନୁଷ୍ୟ ଦୁଃଖ ଭୋଗିଥାନ୍ତି ସେତେବେଳେ ଦୁଃଖରେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ଶରଣ ନେଇଥାନ୍ତି ଗୁରୁମାନଙ୍କୁ ମଧ୍ୟ ପାଖକୁ କେହି ବ୍ୟତିବ୍ୟସ୍ତ ହୋଇଯାଇନଥାନ୍ତି ସେଠାକୁ ତ ଅନେକ ହିଁ ଯାଇଥାନ୍ତି તુમે રાવણ રાજ્યને બહુત રાવણ દ્વારા બહુ દુઃખી હોઈ જાય છ એબે રામ અર્થાત બાબા આસંતી બાવણરૂ મુક્ત કરીવા કરવા તુમ કો બહુત તમે તું બહુ તુમે કહું છ બા આપણંર અટે ગૃહસ્થ વ્યવહાર રહી મધ્ય શરણ નિકટ રે નિકટરે છ ବାବା ମୁଁ ଆପଣଙ୍କର ମତରେ ହିଁ ଚାଲିବି ବାବା ଶ୍ରୀମତ ଦେଉଛନ୍ତି ଗୃହସ୍ଥୀ ବାହାରେ ରହି କେବଳ ମୋତେ ମନେ ପକାଅ ଏବଂ ଆଉ ସମସ୍ତଙ୍କର ସ୍ମୃତିକୁ ତ୍ୟାଗ କରିଦିଅ ମୋତେ ସ୍ମରଣ କରିଲେ ହିଁ ବିକର୍ମ ବିନାଶ ହେବ କେବଳ ଶରଣ ନେବାର କଥା ନାହିଁ ସବୁ କିଛି ଯୋଗ ଉପରେ ହିଁ ନିର୍ଭର କରୁଛି ବାବାଙ୍କୁ ବିନା ଏହିଭଳି କେହି ବୁଝାଇ ପାରିବେ ନାହିଁ ପିଲାମାନେ ବୁଝୁଛନ୍ତି ବାବାଙ୍କ ପାଖରେ ଏତେ ଲକ୍ଷ ଲକ୍ଷ କେଉଁଠି ଆସି ରହିବେ ପ୍ରଜାତ ମଧ୍ୟ ନିଜେ ନିଜେ ଘରେ ରହିଥାନ୍ତି ରାଜାଙ୍କ ପାଖରେ କ'ଣ ସମସ୍ତେ ରହିଥାନ୍ତି କି ତେବେ ତୁମକୁ କେବଳ ଗୋଟିଏ କଥା ବୁଝାଯାଉଛି ଯେ କେବଳ ସର କେବଳ ଗୋଟିଏ କଥା ବୁଝାଯାଉଛି କେବଳ ଜଣକୁ ହିଁ ମନେ ପକାଇବ ତାହା ମୁଁ ଅର୍ଥାତ୍ ଗୋଟିଏ କଥା ମନେ ପକାଅ ବାବା ମୁଁ ଆପଣଙ୍କର ହିଁ ଅଟେ ଆପଣ ହିଁ ମୁହୂର୍ତ୍ତାଙ୍କ ମଧ୍ୟରେ ସଦ୍ଗତି ଦେଉଛି ରାଜଯୋଗ ଶିଖାଇ ନେବି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆସି ବାରମ୍ବାର ବା ଆସି ବାବାଙ୍କ ଠାରୁ ବର୍ଷା ନେବାର ଅଛି ବର୍ତ୍ତମାନ ତୁମେ ପତିତ ହେବା କାରଣରୁ ନିଜକୁ ଦେବତା କହିପାରିବ ନାହିଁ ବାବା ସବୁ କଥା ବୁଝାଉଛନ୍ତି ବାବା କହୁଛନ୍ତି ହେ ମୋର ନୟନର ପିତୁଳା ଯେତେବେଳେ ତୁମେମାନେ ସତ୍ୟଯୋଗକୁ ଆସିବ ସେତେବେଳେ तुमे वान् वान ठा वान राजत्व आरम्भ गर्ुछ अन्य धर्मावलम्बी जिते त अनेक बुद्धि थाले त ସେତେବେଳେ ତୁମେ ୱାନ୍ ୱାନ୍ ଠାରୁ ରାଜତ୍ଵ ଆରମ୍ଭ କରିଛ ଅନ୍ୟ ଧର୍ମବାଲିଙ୍କର ଯେତେବେଳେ ଅନେକ ବୃଦ୍ଧି ହେବ ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଯିବେ ସେତେବେଳେ ଯାଇ ରାଜତ୍ଵ ଆରମ୍ଭ କରିବେ ତୁମକୁ ତ ଲଢ଼େଇ ଆଦି କରିବାର ଆବଶ୍ୟକତା ନାହିଁ ତୁମେ ଯୋଗବଳ ଦ୍ଵାରା ବାବାଙ୍କ ଠାରୁ ବର୍ଷା ପ୍ରାପ୍ତ କରୁଛ ତେଣୁ ଚୁପ୍ ରହି କେବଳ ବାବାଙ୍କୁ ଏବଂ ବର୍ଷାକୁ ସ୍ମରଣ କର ଯୋଗବଳ ସମୟରେ ତୁମେ କେବଳ ଚୁପ୍ ରହିବ ଏ ଚିତ୍ର ସବୁକିଛି ବି କାମରେ ଆସିବ ତୁମେ ଯୋଗ୍ୟ ହୋଇଯିବ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ ତେବେ ଏବେ କର ନ କରଧାରୀର ନାମ ରୂପରେ ବାନ୍ଧି ହେବାର ନାହିଁ ବାବାଙ୍କୁ ସ୍ମରଣ କର ତେବେ ଅନ୍ତମତୀ ସୁଗତି ଅର୍ଥାତ ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଯିବ ତୁମେ ମୋ ପାଖକୁ आसियो जो फुल पासको राजत्व मिल तेणु सबुकिछ जोगर जापर निर्भर गरु आगको गले नै मध्य बहुत आगको चाहिँ आच्छा धारणाप मुख्य सारांश कि देहधारी र नाम रूपले आकर्षित हपार नै एकमत्र बाबामते चाहिँ सद्गतिको प्राप्त हेर्नु सर्वदा चुप रह भविष्यत एकैस जन्मै भल भावना पढेको ଏବଂ ଅନ୍ୟମାନଙ୍କୁ ପଢାଇବାକୁ ହେବ ନିଜେ ପଢିବା ସହିତ ଅନ୍ୟମାନଙ୍କୁ ପଢାଇବାକୁ ହିଁ ନାମ ବିଖ୍ୟାତ ହେବ ବରଦାନ ନିଜର ସ୍ୱସ୍ୱରୂପ ଏବଂ ସ୍ୱାନ ସ୍ଥିତି ରହୁଥିବା ମାଷ୍ଟର ମୁକ୍ତିଦାତା ହୁଅ ଆଜିକାଲର ବାତାବରଣରେ ପ୍ରତ୍ୟେକ ଆତ୍ମା କୌଣସି ନା କୌଣସି ବନ୍ଧନର ବଶୀଭୂତ ଅଟନ୍ତି କେହି ଯଦି ଶାରୀରିକ ଦୁଃଖର ବସିଭୂତ ତ ଆଉ କେହି ସମ୍ବନ୍ଧର ବସିଭୂତ ଅଟେ କେହି ପୁଣି ପ୍ରଭୁ ପ୍ରାପ୍ତି ନହେବା କାରଣରୁ କାରଣରୁ ଡାକିବାର ବା ଚିତ୍କାର କରିବାର ମଧ୍ୟ ବସିଭୂତ ଅଟନ୍ତି ତେଣୁ ଏହିଭଳି ଦୁଃଖ ଅଶାନ୍ତିର ବସିଭୂତ ଆତ୍ମାମାନେ ସେଠାରେ ନିଜକୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି ତେବେ ସେମାନଙ୍କୁ ଦୁଃଖମୟ ଜୀବନ ମୁକ୍ତ କରିବା ପାଇଁ ନିଜର ସ୍ମୃତି ସ୍ୱରୂପ ଏବଂ ସନ୍ଦେଶକୁ